ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଟିକେ ପୋଡ଼ ପିଠା ହେଇଥିଲା ରାତିରେ, ତ ତାକୁ ମୋ ପୁଅକୁ ଟିକେ ଖୁଆଇ ଦେଇଥିଲି। ମୋ ପୁଅର ଦେହଟା ଟିକେ ଖରାପ ଅଛି, ତା ବେକରେ ପବନ ଟିକେ ଯାଇଛି, ତ ସେ କାନ୍ଦୁଛି, ଖାଇପାରୁନି, ଚୋବେଇ ପାରୁନି, ତାକୁ ବହୁତ କଷ୍ଟ ହେଉଛି, କାନ୍ଦୁଛି। ତ ମୁଁ ତାକୁ ଟିକେ ଟିକେ ଖୁଆଇ ଦେଇଥିଲି, କାରଣ ତାକୁ ଟିକେ ମେଡ଼ିସିନ ଦେବାର ଥିଲା। ତ ରୁଟି ବେଲା ହେଇଯାଇଥିଲା, ତ ରୁଟି ସେକା ହେଇଥିଲା। ରୁଟି ସେକି ସାରିକିରି ମୁଁ ବାବାଙ୍କୁ ଦେଇଥିଲି ଖାଇବା ପାଇଁକା, ବାବା କେମିତି ଲାଗୁଛି ବୋଲି। ବାବା କହିଲେ ବଢ଼ିଆ ଲାଗୁଛି। ତାପରେ ମୁଁ ଆଜି ଟିକେ ଦ୍ୱିପହର ଖାଇବା ପାଇଁ ବନେଇ ଦେଇଥିଲି। ଦ୍ୱିପହରେ ଯେତେବେଳେ ପୁଅ ଦେହ ଖରାପ ଅଛି, ତାକୁ କହିଲେ ଶୋଇବ ବୋଲି, ମେଡ଼ିସିନ ଖାଇ ତାକୁ ଶୁଆଇଦେଲି। ଆଜି ଦ୍ୱିପହର ଟିକେ ଛତୁ ତରକାରୀ ଭାବିଲି ବନେଇଦେବି ବୋଲି, ଛତୁ ତରକାରୀ ଭାବିଲି ବନେଇଦେବି ବୋଲି। ତ ମୁଁ ତାକୁ ବେସର ଦେଇକି ଟିକେ ଟମାଟୋ ଆଉ ଆମ୍ବୁଲ ଟିକେ ପକେଇଲି। ତେନ୍ତୁଳି ରସ ଦେଇଥାନ୍ତି, ହେଲେ ଦେଇନି, ତ ଆଉ ଅଳ୍ପ ଥିଲା ନା, ତ ମୁଁ ତାକୁ ବନେଇଦେଲି। ତ ସିଝା ଆଳୁ ଟିକେ ପକେଇ ତା ଦେହରେ କରିଦେଲି, କାରଣ ସିଝା ଆଳୁରେ ବି ତରକାରୀଟା ଆହୁରି ଅଲଗା ପ୍ରକାର ଲାଗେ। ଭଜା ଆଳୁ ବି ଏମିତି ହୁଏ। ଝିଅକୁ ସେଇଠୁ ଭୋକ ହେଇଯାଇଥିଲା, ଝିଅ ସେଇଠୁ ବସିଲା। ଝିଅ ଛତୁ ଖାଇଲାନି, ସେ କେବଳ ଭାତ, ଡାଲମା, ଆଳୁ ଭର୍ତ୍ତା ଆଉ ମିକ୍ସଚର୍ ହିଁ ଖାଇଲା, ଆଉ ଟିକେ ଆମ୍ବ ଖଟା ଥିଲା ତାକୁ ଖାଇଲା। ତାପରେ ଆମେ ସମସ୍ତ ମୁଁ ସମସ୍ତଙ୍କ ପାଇଁ ସେଇଠୁ ଲଞ୍ଚର ମାନେ ବାଢ଼ିଦେଲି। ଟାଇମ୍ ହେଇଥିଲା ନା ଖାଇବେ ବୋଲି। ତ ଆଜି ଲଞ୍ଚରେ ହେଇଥିଲା ଭାତ ଆଉ ଗୋଟେ ବାଡ଼ିଆ ଡାଲମାଟା ହେଇଥିଲା। ଦେଖନ୍ତୁ, ଡାଲମାଟା କେତେ ସୁନ୍ଦର ଦେଖାଯାଉଛି। ବହୁତ ସବୁ ପନିପରିବା ପକେଇକି ତାକୁ ଟିକେ ମସଲା ଛୁଙ୍କ ଦେଇକି ତାକୁ ଟିକେ କରିଥିଲି। ତାପରେ ଛତୁ ବେସର ହେଇଥିଲା। ତାପରେ ଛତୁ ବେସରରେ ଟମାଟୋ ଆଉ ଆମ୍ବୁଲ ତ ପକେଇଲି, ପକେଇଛି ମୁଁ କହିଲି ନା। ଆଉ ମୁଁ କଲରା ଆଳୁ ଟିକେ ଚକଟା କରିଥିଲି, ରସୁଣ କଞ୍ଚା ଲଙ୍କା ଦେଇକି। ଅପାଙ୍କ ଅପା ଖାଇବେନି କଲରା। ଆଉ ଆମ୍ବ ଟିକେ ହେଇଥିଲା। ଆଜି ବାସ୍ ଏତିକି ହେଇଛି, କାରଣ ପୁଅର ଦେହ ଖରାପ ଥିଲା। ମୁଁ ତ ବେଶୀ କିଛି ବନେଇ, ତ ଏତିକିରେ ତ ଭଲ ହିଁ ଲାଗିବ ଖାଇବା ପାଇଁ। ଆପଣମାନେ ବି ମାନେ ଜାଣିଥିବେ, ଭାତ, ଡାଲମା, ଛତୁ ହେଇଗଲା, ଆମ୍ବ ହେଇଗଲା, କ'ଣ। ତାପରେ ବାବାଙ୍କୁ ଖାଇବାକୁ ଦେଇଦେଲି। ତାପରେ ସେପଟେ ବୋଉ ବି ବସିକି ଖାଉଛନ୍ତି, ତାଙ୍କୁ ଦେଇଦେଲି। 4ଟା ବେଳେ ଶୋଇକି ଉଠିକି ଟିକେ ସମସ୍ତେ ବୋଉଙ୍କ ପାଇଁ ନାଲି ଚା କରିଥିଲି। ବୋଉ ତ କ୍ଷୀର ଚା ପିଅନ୍ତିନି, ଆପଣମାନେ ଜାଣିଛନ୍ତି। ତ ନାଲି ଚା କରିଦେଲି ଆଉ କ୍ଷୀର ଚା କରିଦେଲି ସମସ୍ତେ ପିଇବା ପାଇଁ। ରାତିରେ ମଟର ତରକାରୀ ବତୁରେଇ ଦେଇଥିଲି, ମଟର ଆଉ ରୁଟି କରିବି ବୋଲି, ମଟର ତରକାରୀ ଆଉ ରୁଟି। ଦେଖନ୍ତୁ, ତରକାରୀ ମୋ ପୁଅକୁ ଟିକେ ଚାଖିବାକୁ ଦେଇଛି। ସେ ଶୋଇବ ବୋଲି କାନ୍ଦୁଛି ନା, ତ କହୁଛି ମମି ବଢ଼ିଆ ହେଇଛି। ତ ଆପଣମାନେ ଆମ ବ୍ଲଗ୍କୁ ଯଦି ଭଲ ଲାଗୁଥିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।